ଓଡ଼ିଶାରେ ସ୍ଥାପନ ହେଉ ଆଉ ପାଞ୍ଚ ବିମାନ ବନ୍ଦର। କେନ୍ଦ୍ର ବେସାମରିକ ବିମାନ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଚିଠି ଲେଖିଲେ ତିନୋଟି ସାମାଜିକ ସଂଗଠନ। ରାଜ୍ୟପାଳଙ୍କ ମାଧ୍ୟମରେ ପତ୍ର ଲେଖି ଏୟାରପୋର୍ଟ ସ୍ଥାପନ ପାଇଁ ନିବେଦନ। SRCଙ୍କ ଗାଇଡ୍ଲାଇନ୍ ଅନୁଯାୟୀ କଟକରେ ହେବ କାଳୀପୂଜା। ସୁରକ୍ଷା ପାଇଁ ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଓ 50 ଅଫିସର। ବିଭିନ୍ନ ସ୍ଥାନରେ ରହିବ ହେଡ୍ପୋଷ୍ଟ। ଗାତି ଅସ୍ଥାୟୀ ପୋଖରୀରେ ବିସର୍ଜନ ପାଇଁ ବ୍ୟବସ୍ଥା। ପୁରୀରେ ବଢ଼ୁଛି ଧଳା ଜହର କାରବାର। 257 ଗ୍ରାମର ବାଂଶୁଗା ଜବତ କଲା କୁମ୍ଭାରପଡ଼ା ପୋଲିସ। ଜଣେ ଦମ୍ପତିଙ୍କ ସମେତ ପାଞ୍ଚ ଜଣ ଗିରଫ। ସେପଟେ ପୁରୀ ଜିଲ୍ଲା ସୋମନାଥପୁର ଛକରୁ 298 ଗ୍ରାମ ବାଂଶୁଗା ଜବତ। ଘଟଣାରେ 6 ଗିରଫ। କଂଗ୍ରେସର କ୍ଷତବଞ୍ଚ ଯାତ୍ରା। ଭୁବନେଶ୍ୱରରୁ କଟକ ଅଭିମୁଖେ ଟ୍ରାକ୍ଟରରେ ଚେଲା କୁମାରଙ୍କ ସମେତ କଂଗ୍ରେସ ନେତାଙ୍କ ଯାତ୍ରା। ସେପଟେ ଘେରିଲେ ବିରୋଧୀ। ବିଜେପି କହିଲା ଦେଶବାସୀ ଜାଣିଲେଣି କଂଗ୍ରେସର ମିଛ ପ୍ରତିବାଦ। ନିଆଁରେ ପଡ଼ି ହୋଇ 3 ଓଏସ୍ଏଫ୍ ଯବାନ ଗୁରୁତର। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଅଞ୍ଚଳରେ ଅଘଟଣ ହୋଇଥିବା ବେଳେ ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ। ଗୁରୁତର ଯବାନଙ୍କୁ ମେଡିକାଲରେ ଭର୍ତ୍ତି। ଏବଂ ରାଜ୍ୟରେ ପୁଣି 16 ମୁଣ୍ଡ ନେଲା ମହାମାରୀ। ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1441କୁ ବୃଦ୍ଧି। ଆଜି 1219 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 708 ଓ ଲୋକାଲ କେସ୍ 511। ବାଲେଶ୍ୱରରୁ ସର୍ବାଧିକ 107 ପଜିଟିଭ।